ଭଦ୍ରକ ବାସୁଦେବପୁର ଉଚଡିହା ଭୟରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଚାରି ପରିବାର ବାର ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିସହିତ ନିଆଁରେ ପୋଡ଼ି ହୋଇ ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଛନ୍ତି। ବିଳମ୍ବିତ ରାତିରେ ଗ୍ରାମର ସୁରେନ୍ଦ୍ର ବାରିକଙ୍କ ଘରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁର ବେଗ ଏତେ ତୀବ୍ର ଥିଲା ଯେ ଚାହୁଁ ଚାହୁଁ ଚାରି ପରିବାରର ବାର ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ପଡ଼ୋଶୀ ବାହାରକୁ ଉଠୁଥିବା ବେଳେ ନିଆଁକୁ ଦେଖି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ଫଳରେ ଡାକ ଶୁଣି ପରିବାର ଲୋକ ଜୀବନ ବିକଳରେ ବାହାରକୁ ପଳାଇ ଆସିଥିଲେ। ହେଲେ ଭଉଣୀ କନକଲତା ବାରିକ ଘର ଭିତରେ ବାହାରି ପାରିନଥିଲେ ଏବଂ ଫଳରେ ନିଆଁରେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାତି 2ଟା ବେଳେ ହଠାତ୍ ଆମେ ଦେଖିଲା ବେଳକୁ ମୋତେ ବାହାରୁ ଶବ୍ଦ ଆସିଲା ଯେ କ'ଣ ହେଇଛି, ଉଠି ଆସୁ। ମୁଁ ଘରୁ ଉଠି ଆସିକି ଦେଖିଲା ବେଳକୁ ଏଠି ନିଆଁଟା ଜଳୁଛି, ସେଇ ସେଠୁ ନିଆଁଟା ଜଳୁଛି। ଆହା, ମାନେ ମୁଁ ବର୍ତ୍ତମାନ ମୁଁ ନିଜକୁ ସେଭ୍ କରିବା ପାଇଁ ଆମ ପିଲାଙ୍କୁ ସବୁ କାଢ଼ି ଆଣିଲି। ଆଚାରେ ଦେଖିଲା ବେଳକୁ ଜଳୁଛି, ତା'ପରେ ହୁଡ଼ି ପକାଇଲୁ, ତା ପାଣି ଫାଣି ଛାଟିକି ତାକୁ ଏଇପଟେ ଆମେ ସେଭ୍ କଲି କିଛି। ଆଉ ତା'ପରେ ଜାଣିପାରିଲୁନି କେଉଁଠୁ ନିଆଁ ଆସିଲା କ'ଣ କଲା। ଆଉ ଘର ଭିତରେ ଗୋଟେ ଲୋକଟା ରହିଯାଇଛି, ଘର ଭିତରେ ଲୋକଟା ରହିଯାଇଛି, ତା ପୋଡ଼ିକି ମରିଯାଇଛି। ଏ ତ ଅଛି, ତା ଡେଡ଼ ବଡ଼ଟା ଏଠି ଅଛି। ଦମକଳଟା ଚାରିଟା ଘଣ୍ଟା ଏମିତି ହେଲା, 2ଟାରେ ନିଆଁ ଲାଗିଛି, 4ଟାରେ ଆସିଲା। ବାସୁଦେବରୁ ଫୋନ୍ କଲୁ, ବାସୁଦେବରୁ ଆସିଲାନି ଦମକଳ, ସେ ସ୍ୱର ଫୋନ୍ କଲେ, ସ୍ୱରରୁ ଆସିଲେ ଦମକଳ। ମୁଁ ତ 2ଟା ରାତିରୁ ଆସିକି ଦେଖିଲି ଯେ ଘର ସମ୍ପୂର୍ଣ୍ଣ ହୁତୁ ହୁତୁ ହେଇକି ଜଳୁଛି। ତାପରେ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ, ଫାୟାର ଷ୍ଟେସନ କହିଲେ ଆମର 2ଟା ଗାଡ଼ି ବ୍ରାହ୍ମଣୀ ଗାଁ ଯାଇଛି ଏବଂ ସ୍ୱରରୁ ଗୋଟେ ଗାଡ଼ି ଆସୁଛି। ଆଉ ତାପରେ ଗ୍ରାମବାସୀମାନେ ସବୁ ମିଳିତ ସହଯୋଗରେ ଘର ବାଲ୍ଟି ଫାଲ୍ଟିରେ ସବୁ ପାଣି ସବୁ ବୋହିକି ସବୁ ଲିଭେଇଛନ୍ତି। ଆଉ ଇତି ଭିତରେ ଜଣେ ଲୋକ ବାହାରି ପାରିଲା ନାହିଁ, କନକଲତା ବାରିକି, ସେ ବହୁତ ସଂଗ୍ରାମ କରିଛି, ଶେଷରେ ଜୀବନ୍ତ ଦଗ୍ଧ ହୋଇଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ବାସୁଦେବପୁରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ପ୍ରାପରେ ଯଦି କହିବା କି ଭୟାବହ ଅଗ୍ନିକାଣ୍ଡ ଘଟିଛି, ଏଥିରେ ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା ରହିଛି। ପାଖାପାଖି 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି, ଅଧିକ ଅପଡେଟ୍ କ'ଣ ରହିଛି? ହଁ, ବିସ୍ମିତ ଦେଖନ୍ତୁ, ବର୍ତ୍ତମାନ ଯୋଉ ଏଇଟା ହେଉଛି ବାସୁଦେବପୁର ପୌରପାଳିକାର 23 ନମ୍ବର ୱାର୍ଡଟା ଉଚଡିଆର। ତ ପ୍ରଥମେ ଇ ଯୋଉ ଘର ଭିତରେ ଗୋଟେ ଅଛି ଯୋଉ ବଖରା ଅଛି, ଯୋଉ ଚାରି ଭାଇ ଅଛନ୍ତି, ଘନଶ୍ୟାମ ବାରିକର ଯୋଉ ଚାରି ଭାଇ ରହିଛନ୍ତି, ସେମାନେ ମାନେ ଭିନ୍ନ ହେଇକି ରହିଥିଲେ କିନ୍ତୁ ଗୋଟେ ପରିବାର ଭିତରେ ରହିଥିଲେ, 12 ବଖରା ଘର ତାଙ୍କର ରହିଥିଲା। ତ ଗତକାଲି ବିଳମ୍ବିତ ରାତିର ଯୋଉ ପାଖାପାଖି 2ଟାରୁ 2:30 ଭିତରେ ଯୋଉ ସମୟ ଥିଲା, ସେତେବେଳେ କୌଣସି କାରଣରୁ ମାନେ ପ୍ରଥମେ ସୁରେନ୍ଦ୍ର ବାରିକ ଯିଏ ଥିଲେ ତାଙ୍କ ଘରେ ମଥାନର ନିଆଁ ଲାଗିଥିଲା। ତ ଚାହୁଁ ଚାହୁଁ ପୁରା ସମ୍ପୂର୍ଣ୍ଣ ତାଙ୍କର ବଖରା ଯେତିକି ଘରେ ନିଆଁ ଲାଗି ହେଇଥିଲା। ତ ପାଖରେ ଜଣେ ପଡ଼ୋଶୀ ଥିଲେ, ସେ ବାହାରକୁ ଉଠିଥିଲେ ଶୌଚ ହେବା ପାଇଁ। ସେ ଯେତେବେଳେ ଦେଖିଲେ ଯାଇକି ଘର ନିଆଁ ଲାଗିଛି, ସେ ଉହୁରି ପକେଇଥିଲେ। ତା ଯୋଉ ସ୍ଥାନୀୟ ଯୋଉ ଯୋଉ ଗ୍ରାମବାସୀ ସେମାନେ ଉଠିଥିଲେ, ତଥାପି ପରିବାର ଲୋକ ମଧ୍ୟ ଦୌଡ଼ିକି ପଳେଇ ଆସିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଯିଏ ଭଉଣୀ ଯିଏ ଅଛନ୍ତି, ଗୋଟେ 40 ବର୍ଷୀୟ ଯିଏ ଅବିବାହିତ ଥିଲେ, ସେ ଘର ଭିତରେ ରହିଯାଇଥିଲେ। ଯେହେତୁ ସେ ଶୋଇପଡ଼ିଥିଲେ, ସେ ଆଉ ବାହାରକୁ ବାହାରି ପାରିନଥିଲେ, ସେ ନିଆଁ ଭିତରେ ମାନେ ପୋଡ଼ି ହେଇକି ରହିଥିଲେ। ଆଉ ତା ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗୋଟେ ହଉଛି ଯୋଉ ସେ ଯୋଉ ଖବର କରିଥିଲେ ବାସୁଦେବପୁର ଦମକଳ ବାହିନୀ କି, ତ ଏଟାର ଗୋଟେ କଥା ସ୍ପଷ୍ଟ, ସେ ଯେହେତୁ ଗୋଟେ ଅନ୍ୟ ଜାଗାରେ ଯୋଉ ଆମର ବ୍ରାହ୍ମଣୀ ଗାଁ ଯୋଉଠି ଅଛି ସେଠି ଗୋଟେ ନିଆଁ ଲାଗିଥିଲା, ଯେହେତୁ ସେ ପଳେଇ ଯାଇଥିଲା, ସେ ସ୍ୱର ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ତ ସ୍ୱରରୁ ବାସୁଦେବପୁର ପାଖାପାଖି ଆପଣଙ୍କର 30 କିଲୋମିଟର ପାଖାପାଖି ହବ, ଯେହେତୁ ସେମାନେ ଆସିକି ବାସୁଦେବପୁରରେ ପହଞ୍ଚିବେ ସେଥିପାଇଁ ବହୁତ ସମୟ ଲାଗିଥିଲା, ଆଉ ସେ ଆସିବା ଭିତରେ ସବୁକିଛି ଛାରଖାର ହେଇଯାଇଥିଲା। ବିସ୍ମିତ, 2ଟି ପ୍ରଶ୍ନ ଉଠୁଛି କି ଦମକଳ ବାହିନୀ କେଉଁଠି ନା କେଉଁଠି ବିଳମ୍ବରେ ଆସିଛି, ଅର୍ଥାତ ଯେହେତୁ ଦୂର ସ୍ଥାନ ଥିଲା ଏବଂ ସେ ଅନ୍ୟ ଏକ ସ୍ଥାନକୁ ଯାଇଥିଲେ ସେଥିପାଇଁ ବିଳମ୍ବିତ ହୋଇଗଲା, ଯେଉଁଥିପାଇଁ ହୁଏତ ଯଦି ସେ ଆଉ ଟିକେ ଶୀଘ୍ର ଆସିଥାନ୍ତେ, ହୁଏତ ଯେଉଁଭଳି ଭାବରେ ଏତେ ମାତ୍ରାରେ ଘର ପୋଡ଼ି ଯାଇଛି, ହୁଏତ ତାହାକୁ ଟିକେ ରଖିଯାଇଥାନ୍ତେ। ଅନ୍ୟପଟେ କେଉଁ କାରଣରେ ନିଆଁ ଲାଗିଥିଲା କି ସୂଚନା ଜଣାପଡ଼ୁଛି କି? ସୁଦ୍ଧା କୌଣସି ସ୍ପଷ୍ଟ ହେଇନି କୋଉଥିପାଇଁ ନିଆଁ ଲାଗିଥିଲା, ଯେହେତୁ ବିଳମ୍ବିତ ରାତିର ଘଟିଥିଲା ସେଥିପାଇଁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ବିସ୍ମିତ, ତେବେ ଆଉ ଗୋଟେ କଥା କହିବାକୁ ଥିଲା, ବର୍ତ୍ତମାନ ଯୋଉ ମାନେ ଭୋର ସମୟରେ ଖବର ପାଇକି ଆଉ ଯିଏ ବିଜେପିର ବରିଷ୍ଠ ନେତା ଏଠି ଅଛନ୍ତି ମାଧବାନନ୍ଦ ମଲ୍ଲିକ, ସେ ଏଠିକି ପହଞ୍ଚିଥିଲେ, ତାଙ୍କ ସହିତ ଅଗ୍ନି ବିପନ୍ନ ପରିବାର ସହିତ ଆଲୋଚନା କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କେହି ଆସିନାହାନ୍ତି, ତହସିଲଦାର ହୁଅନ୍ତୁ କିମ୍ବା RI ହୁଅନ୍ତୁ, ସେମିତି ସେ ଖୋଲା ଆକାଶ ତଳେ ପରିବାର ବର୍ତ୍ତମାନ ରହିଛନ୍ତି। ଯେହେତୁ ତାଙ୍କର ଜଣେ ଡେଥ୍ ହେଇଛି, ବର୍ତ୍ତମାନ ଶୋକାକୁଳ ପରିବେଶ ସାରା ଗାଁରେ ସୃଷ୍ଟି ହୋଇଛି, କିନ୍ତୁ ସମସ୍ତେ ଗୋଟିଏ ଦାବି କରିଛନ୍ତି, ତୁରନ୍ତ ସେ ପରିବାରକୁ କେମିତି ସରକାରୀ ସହାୟତା ମିଳିପାରିବ ସେଥି ଉପରେ ଗୁରୁତ୍ୱ ଦିଆଯାଇଛି। ନିହାତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣ ସମସ୍ତ ସୂଚନା ପାଇଁ।